ଜୟ ଜଗନ୍ନାଥ ଭାଇମାନେ। ଭାଇମାନେ, ବନାରସର ଏହି 21 ଦିନର ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତମ। ଆଜି ହେଲା ପ୍ରଥମ ଦିନ। ଆଉ ଆଜି ପ୍ରଥମ ଦିନରେ ମୁଁ ଆମ ବାବା ଅଖଣ୍ଡେଶ୍ୱରଙ୍କ କତିରୁ ଆଶୀର୍ବାଦ ନେଇ ବାବା ବିଶ୍ୱନାଥକୁ ଯିବି ବୋଲି ତାଙ୍କୁ ସେଇଠି କଥା ଦେଇକି ଆସିଛି। ଯେମିତି ଭଲରେ ଯିବି ଆଉ ଆପଣମାନଙ୍କୁ ଭଲରେ ପୁରା ବନାରସଟାକୁ ଦେଖେଇବି, ଆମ ଧର୍ମ ବିଷୟରେ ଦେଖେଇବି। ଆଉ ଆଜିର ଦିନ ଯେତେବେଳେ ଆରମ୍ଭ ହେଲା, ବାବା ଅଖଣ୍ଡେଶ୍ୱରଙ୍କ କତିକି ଯେତେବେଳେ ଯାଏ, ପୁରା ବର୍ଷା ଜୋରରେ ହେଉଥିଲା। ବର୍ଷା ହେଲା ଭିତରେ ବି ମୋତେ ବବୁଲ ଆଣିକି ଷ୍ଟେସନରେ ଛାଡ଼ି ଦେଇଥିଲା। ଆଉ ଷ୍ଟେସନରେ ଛାଡ଼ିଲା ପରେ ମୁଁ ଜାଣିଲି ଯେ ଟ୍ରେନ୍ 55 ମିନିଟ୍ ଲେଟ୍ ଅଛି। ତାପରେ ଅପେକ୍ଷା କଲି। ଅପେକ୍ଷା କରି କରି ବୋରିଂ ହେଲା ପରେ ଠିକ୍ ସମୟ ହେଇଯାଇଥିଲା 1:33। 1:33ରେ ଟ୍ରେନ୍ ଆସିକି ପହଞ୍ଚିଥିଲା, ନନ୍ଦନକାନନ ଏକ୍ସପ୍ରେସ୍, ଯେଉଁଟାକୁ କୁହାଯାଏ ସ୍ଲୋ ଟ୍ରେନ୍, ବହୁତ ସ୍ଲୋ ଟ୍ରେନ୍। ଆଉ ଏ ଟ୍ରେନ୍ଟି ପହଞ୍ଚିଲା ପରେ ମନଟା ଖୁସି ଲାଗିଥିଲା। ମୋର କୋଚ୍ ଥିଲା ବି 423ରେ ସିଟ୍ଟା। ମୁଁ ଯାଇକି ସିଟ୍ ନେଇଗଲି।